ଆଜି ମୁଁ ଆପଣମାନଙ୍କୁ ଗୋଟେ ଟାସ୍କ ଦେଉଛି। ଥରେ ଯାଇ ମାଟିହାଣ୍ଡିକୁ ପଚାରିବେ ତ, ତୁ କାହିଁକି ଏତେ ଥଣ୍ଡା? ତୋ ଭିତରେ ଯେକୌଣସି ଜିନିଷ ରୁହେ, କାହିଁକି ଏତେ ଥଣ୍ଡା ଥାଏ? ତୋତେ କ'ଣ କେବେ ଗରମ ହେବାକୁ ଇଚ୍ଛା ହୁଏନି? ତୋତେ କ'ଣ କେବେ ତାତିବାକୁ ଇଚ୍ଛା ହୁଏନି? ସେ ଉତ୍ତରରେ କହିବ, ଭାଇ ମୋର ତ ବର୍ତ୍ତମାନ କି ଭବିଷ୍ୟତର କୌଣସି ସ୍ଥିତି ତ ନାହିଁ। ମୋ ନିଜର ସ୍ଥିତି ତ ମୁଁ ଜାଣିନି, କେତେବେଳେ ବି ଭାଙ୍ଗିଯିବି। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ଠିକ୍ ମାଟିହାଣ୍ଡି ପରି ଜୀବନଟି ମଣିଷର। କେତେବେଳେ ଜୀବନଟି ଚାଲିଯିବ ମଣିଷର, ମଣିଷ ଜାଣିନି। ମାଟିହାଣ୍ଡି ଯେପରି କହିଲା, ମୁଁ ଥଣ୍ଡା ରହିବି ସବୁବେଳେ, ଗର୍ବ କରିବିନି, କାହିଁକି ସେ ଗର୍ବ କରିବ? ସେ ତ ଜାଣିଛି ନା ଭଲସେ, ତା ଜୀବନଟା ଆଜି ହଉ ନହେଲେ କାଲି ହଉ ସେ ଜାଣିନି। ହୁଏତ ଏବେ ବି ହେଇପାରେ, ଯେବେ ବି ହୁଏତ ସେ ଯାହା ବି ହେଲେ ଭାଙ୍ଗିବ। ସେହିପରି ମଣିଷମାନେ ଜାଣିବା ଦରକାର, ଯାହା ବି ହେଲେ ତ ଏଇ ମାଟିରେ ସେମାନେ ଲୀନ ହେବେ, କିନ୍ତୁ ଏତେ ଗର୍ବ କାହିଁ କରିବେ? ମଣିଷ ଜୀବନଟା ଯେହେତୁ ମାଟିହାଣ୍ଡି ପରି, ମଣିଷ ବି ମାଟିହାଣ୍ଡି ପରି ହେବା ଦରକାର। ସବୁବେଳେ ଟିକେ ଥଣ୍ଡା ମାଇଣ୍ଡରେ ରହିବା ଦରକାର, ଥଣ୍ଡା ଚିନ୍ତାଧାରା କରିବା ଦରକାର। ଠିକ୍ କହିଲି ତ? ମାଟିହାଣ୍ଡି ଯାଇ ପଚାରିବେ, ମାଟିହାଣ୍ଡି ଆପଣମାନଙ୍କୁ କହିବ। ଥ୍ୟାଙ୍କ ୟୁ।